କାଳିଆ ଯୋଜନାରେ ନୂତନ ଆବେଦନ ପାଇଁ ଆପଣମାନଙ୍କର ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ୍ ଅଛି କି ନାହିଁ କିପରି ଜାଣିବେ? ଆଧାର କାର୍ଡ଼ରେ କେଉଁ ନମ୍ବରଟି ଲିଙ୍କ୍ ଅଛି କିପରି ଆପଣମାନେ ଜାଣିବେ? ଏବଂ ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଆବେଦନ ପାଇଁ ନୂତନ ଆବେଦନ ପାଇଁ କିପରି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ ଜାଣିବେ? ଆପଣମାନେ କେଉଁ ନମ୍ବରଟି ଲିଙ୍କ୍ କରିଛନ୍ତି ଆପଣମାନେ ଜାଣିପାରିବେ। ଆପଣମାନେ ସମ୍ପୂର୍ଣ୍ଣ ପ୍ରଥମେ କ'ଣ କରିବେ, my-aadhar.gov.in ଲଗ୍ଇନ୍ କରିବେ ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରିବେ ପ୍ରଥମେ my-aadhar.gov.in। এটা ଲଗ୍ଇନ୍ କଲା ପରେ ଆପଣମାନଙ୍କର ଫାର୍ଷ୍ଟ ପେଜ୍ଟି ଯେଉଁଠି ଆସିବ ସେଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫାର୍ଷ୍ଟ ପେଜ୍ ଏଇଭଳି ଆସିବ। ଆସିଲା ପରେ ଆପଣମାନେ ସିମ୍ପଲି ତଳକୁ ଏଇଭଳିଆ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଲାଷ୍ଟରେ ଯେଉଁ ନମ୍ବରଟି ଯେଉଁଠି ଆପଣଙ୍କର ଦେଖନ୍ତୁ ଅଛି ଚେକ୍ ଆଧାର ଭ୍ୟାଲିଡିଟି, এই ଚେକ୍ ଆଧାର ଭ୍ୟାଲିଡିଟି ଉପରେ ଆପଣମାନେ କ୍ଲିକ୍ କରିବେ। এই ଚେକ୍ ଆଧାର ଭ୍ୟାଲିଡିଟି ଉପରେ କ୍ଲିକ୍ କଲେ ଆପଣଙ୍କର 12 ଡିଜିଟ୍ର ଆପଣଙ୍କର ଆଧାର ନମ୍ବରଟି ପକାଇବେ। 12 ଡିଜିଟ୍ର ଆଧାର ନମ୍ବର ପକାଇଲା ପରେ ଆପଣଙ୍କର ସିମ୍ପଲି କ୍ୟାପ୍ଚା କୋଡ଼୍ଟି ଫିଲ୍ଅପ୍ କରିବେ। କ୍ୟାପ୍ଚା କୋଡ଼୍ଟି ଦେଲା ପରେ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କେଉଁ ମୋବାଇଲ ନମ୍ବରଟି ଦେଖନ୍ତୁ ତଳେ ରହିଛି ଆପଣଙ୍କର ଲାଷ୍ଟ 3ଟି ନମ୍ବର ଆପଣମାନେ ଜାଣିପାରିବେ କେଉଁ ନମ୍ବରଟି ଲିଙ୍କ୍ ରହିଛି। এইটি ଆପଣମାନେ ସର୍ଚ୍ଚ କରି ଆପଣମାନେ ଜାଣିପାରିବେ ସିମ୍ପଲି। କୌଣସି ସେଣ୍ଟରକୁ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଆପଣଙ୍କର କେଉଁ ନମ୍ବରଟି ଲିଙ୍କ୍ ରଖିଛନ୍ତି ଆଧାର କାର୍ଡ଼ ସହିତ ମୋବାଇଲରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। এই ଥିଲା ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍। ତେଣୁ ଏହି ମୋବାଇଲ ନମ୍ବର ଲିଙ୍କ୍ ମାଧ୍ୟମରେ ଆପଣମାନେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ନୂତନ ଆବେଦନ କରିପାରିବେ। ତେଣୁ ଆପଣମାନଙ୍କର ଯଦି କାଳିଆ ଯୋଜନା ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହେଲେ କାଳିଆ ଯୋଜନାରେ ମୋବାଇଲ ନମ୍ବରଟି ଲିଙ୍କ୍ କମ୍ପଲସରି ଦରକାର ଆପଣଙ୍କର ଆଧାର କାର୍ଡ଼ ସହିତ, ନହେଲେ ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍ ରହିଛି କାଳିଆ ଯୋଜନା ନୂତନ ଆବେଦନ। ତେଣୁ ଆପଣମାନେ ଡିସେମ୍ବର 31 ତାରିଖ ପୂର୍ବରୁ ଆପଣମାନେ ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି ଯଥାଶୀଘ୍ର ଆବେଦନ କରିନିଅନ୍ତୁ। এই ଥିଲା ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍। ତେଣୁ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ୍ ଅଛି କି ନାହିଁ ଆପଣମାନେ ସୁନିଶ୍ଚିତ ଚେକ୍ କରି ଜାଣିପାରିବେ। ଯଦି ଆପଣଙ୍କର କେଉଁ ନମ୍ବରଟି ଲିଙ୍କ୍ ଅଛି ଜାଣିନାହାନ୍ତି ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।